ଛତୁ ହେଇଛି ଆମେ ଯାଉଛୁ ଆଣିବାକୁ ଯିବୁ ଆମେ ଯାଉଛୁ ଆଣିବାକୁ ଯିବୁ ଛତୁ ଛତୁ ଆଜି ଗୋଟେ ନୂଆ ରେସିପି ଆମର ତିଆରି ହେବ ଯେଉଁଟା ଛତୁ ପକୋଡ଼ା ଆମେ ଆଜି କରିକି ଖାଇବୁ ଏବେ ଯାଉଛୁ ଛତୁ ଆଣିବୁ ତାପରେ ଆପଣମାନଙ୍କ ସହ ସେୟାର କରିବୁ କେମିତି ହେଇଛି ପକୋଡ଼ା ଛତୁ ହେଇଛି ରେ ଏଇଠି ସବୁ ଆମେ ଛତୁ ତୋଳିକି ଆଣୁଛୁ ଏଇଟା ଅଛି ଚାରିଟା ବେଳ ଟାଇମ୍ କାରଣ ସେ ନୂଆ କରୁଛି ନା ଜାଣିପାରୁନଥିଲା ଛାଡ଼ି ଦେଇଥିଲା ଯେଉଁଗୁଡ଼ାକ ଫୁଟି ଯାଇଛି ଅଧା ଅଧା ଫୁଟିଛି ତ ଆମେ ସେଇଆକୁ ନେଇ ଆସିକି ଆଜି ଛତୁ ପକୋଡ଼ା ତିଆରି କରିବୁ ଆଉ ଦେଖନ୍ତୁ ଏବେ ଛତୁକୁ ଭଲ ଭାବରେ ସଫା କରି ଧୋଇ ନେଇଛି ଏଇଟା ହେଉଛି ବେସନ 2 ଚାମଚ ଆଉ ଚାଉଳ ଗୁଣ୍ଡ 1 ଚାମଚ ପକାଇବି 2 ଚାମଚ ଭଳିଆ ଆଉ ଟିକିଏ କ'ଣ ପଡ଼ିବ ନା ଏଇଟା ଦେଖନ୍ତୁ ଲଙ୍କା ଗୁଣ୍ଡ ଧନିଆ ଗୁଣ୍ଡ କଲର୍ ଆପଣ ଚାହିଁଲେ ପକାଇବେ ନହେଲେ ଇଚ୍ଛା ନଥିଲେ ଆପଣ ନ ପକାଇ ପାରନ୍ତି ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଅଦା ରସୁଣ ତାକୁ ଯେଉଁଟାକୁ ଅଧା ଅଧା ମୁଁ ଛେଚି ନେଇଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେଇଛି ଆଉ ଏଇଟା ହେଲା ଧନିଆ ପତ୍ର ଯେଉଁଟା ଛୋଟ ଛୋଟ କରି କାଟି ନେଇଛି ଏ ସବୁକୁ ଭଲ ଭାବରେ ଗୋଳେଇ ଦେବେ ଆଉ କଟା ପିଆଜ ଛୋଟ ଛୋଟ କରି କାଟିଛି ସବୁ ଭଲ ଭାବରେ ଗୋଳେଇ ଦେବେ ଓ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ପୁରା ଗୋଳେଇ ନେବେ ଦେଖନ୍ତୁ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବେ ପୁରା ବଢ଼ିଆ ସେ କେତେ ସୁନ୍ଦର କଲର୍ ଆସିଯିବ ଗୋଳା ହେଇଥିବ ଦେଖନ୍ତୁ ଯେହେତୁ କଲର୍ ଆମେ ପକାଇଛୁ ତ କଲର୍ ଟିକେ ରେଡ୍ ଦେଖାହେଉଛି କିନ୍ତୁ ଆପଣ ଚାହିଁଲେ ପକାଇ ପାରନ୍ତି ନ ବି ପକାଇ ପାରନ୍ତି ଭଲ ଭାବରେ ପରେ ତାକୁ ଗୋଳେଇ ଦେବେ ଦେଖନ୍ତୁ ଖାଇବାକୁ ରେଡି ହେଇକି ବସିଛନ୍ତି ପତ୍ର ଧରି ଗୁନୁ କ'ଣ ହେଉଛି ଏ କିଏ ଖାଇବ କେଉଁ ପାଟି ସେ ବଡ ପାଟି ଯିବୁ ଏବେ ପୁରା ରେଡି ଛଣା ହେବା ପାଇଁ ତେଲ କଡ଼େଇ ପୁରା ତାତି ଗଲାଣି ଯେଉଁଟାରେ ମୋ ଚାମଚ ସାହାଯ୍ୟରେ ପକାଉଛି ଆପଣ ଚାହିଁଲେ କରେଇରେ ତେଲ ତାତି ଗଲାଣି ଆଉ ପକୋଡ଼ା ଛଡ଼ା ହେଉଛି ଏବେ ଦେଖନ୍ତୁ ତାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ ଟେଷ୍ଟି ବି ସେମିତି ହେଇଛି ବହୁତ ଟେଷ୍ଟି ଆପଣ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ସପୋର୍ଟ କରନ୍ତୁ ଆଉ ପକୋଡ଼ା ଖାଇବେ ଆସନ୍ତୁ।